କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଛତର ଯାତ୍ରା ଶେଷ ହୋଇଛି। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହରୁ ବାହାରି ଭବାନୀପାଟଣା ନକ୍ଟିଗୁଡ଼ା ଲାଖମରା ପଡ଼ିଆକୁ ଯିବେ। ମା କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ଲାଖମରା ପଡ଼ିଆରେ ପହଞ୍ଚି ମାଙ୍କୁ ବନ୍ଦାପନା କରିବା ପରେ ଲାଖମରା ଆରମ୍ଭ ହେବ। ପରେ ମା ମନ୍ଦିର ଅଭିମୁଖେ ବାହାରି ଗର୍ଭଗୃହ ଭିତରକୁ ନେଇ ସ୍ଥାପନ ହେବେ। ପରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହେବ। କଳାହାଣ୍ଡି ପ୍ରତିନିଧି ଯଶୱନ୍ତ ଆଙ୍ଗଡ଼ାମଝି ଆମ ସହିତ ସଦାସଙ୍କ ଯୋଡ଼ି ହୋଇଛନ୍ତି। ଯଶୱନ୍ତ, ଆଜି ଛତଯାତ୍ରା ଶେଷ ହୋଇଛି, କ'ଣ ଶେଷ ଦିନରେ ପରମ୍ପରା ରହିଛି, ଆଜିର ବିଶେଷତ୍ୱ କ'ଣ ରହିଛି ଜାଣିବାକୁ ଚାହିଁବୁ? ଯଶୱନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଏହା ଜାଣିବାକୁ ଚାହିଁବା ଯେ ଯେହେତୁ ଚଳିତ ବର୍ଷ ଛତର ଯାତ୍ରାର ଶେଷ ହେଉଛି ଏବଂ ଆଜିର ବିଶେଷ କରି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ ରହିଛି ବିଧି ବିଧାନ, ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆମେ ପୂର୍ବରୁ ଦେଖୁଥିଲେ ଯେ ଛତର ଯାତ୍ରାକୁ ନେଇ ଆଜି କ'ଣ ସବୁ ପରମ୍ପରା ବିଧି ମୁତାବକ ସବୁ କାର୍ଯ୍ୟକ୍ରମ ରହିଛି? ତେବେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଛତର ଯାତ୍ରା ଶେଷ ହୋଇଛି। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହରୁ ବାହାରି ଭବାନୀପାଟଣା ନକ୍ଟିଗୁଡ଼ାର ଲାଖମରା ପଡ଼ିଆକୁ ଯିବେ। ମା କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ଲାଖମରା ପଡ଼ିଆରେ ପହଞ୍ଚି ମାଙ୍କୁ ବନ୍ଦାପନା କରିବା ପରେ ଲାଖମରା ଆରମ୍ଭ ହେବ। ପରେ ମା ମନ୍ଦିର ଅଭିମୁଖେ ବାହାରି ଗର୍ଭଗୃହ ଭିତରକୁ ନେଇ ସ୍ଥାପନ ହେବେ। ପରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହେବ। ଏବଂ ଯେଉଁ ଛତର ଯାତ୍ରା କଳାହାଣ୍ଡିର ପ୍ରମୁଖ ପର୍ବ ଆମେ କହିପାରିବା, ଯାହା ଆଜି ଶେଷ ହେବାକୁ ଯାଉଛି।